ହ୍ୟାଲୋ, କ'ଣ କହିଲୁ? Merry Christmas. ହଉ, ମୁଁ ଏବେ ପାଠ ପଢୁଛି ତ, ତୋ ସହିତ ଏବେ କଥା ହେଇପାରିବିନି, ପଛରେ କଥା ହଉଛି। ଏ ହେ, ଆଜି ପା ବଡ ଦିନ। ଲୋକଙ୍କ ଘରେ ଆଜି କେତେ କଣ ଖାଇବାକୁ ହଉଥିବ। ମା ଚିକେନ, ମାଛ, ମଟନ, ପୋକ ଜୋକ ପର୍ଯ୍ୟନ୍ତ ଲୋକ ଖାଇଯାଉଥିବେ, ଛାଡ଼ିବେନି। ଆମର କଣ ହେଇଛି ପଚାରିବା। ଏ ମାମା, ମାମା, ଆମର ଆଜି କଣ ହେଇଛି ଖାଇବା ପାଇଁ? ଭାତ, ଡାଲି, କୋବି ତରକାରୀ। କଣ, କୋବି ତରକାରୀ? କୋବି ଗୋଟା 3 ଟଙ୍କା ହେଲାଣି ଏବେ, ଗୋରୁ ଗାଈ ଖାଉନାହାନ୍ତି, କୋବି ତରକାରୀ ଗୋଟେ କରିଦେଇଛନ୍ତି, ଛି। ହଉ, ଆମର ତ ଗରିବ ଘର, ଯାହା ଅଛି ସେଥିରେ ଚଳେଇ ଦେବା। ହେନା ଆଇଁଷ ବିନା ଆଜି ଭାତ ଗଳିବନି। ଯାହା ବି ହେଲେ ଟିକେ ଆଇଁଷ କରିବା। ବାପା ବଜାରକୁ ଯାଇଛନ୍ତି, ବାପାଙ୍କୁ କହିଲେ ଆଇଁଷ ଆଣିବା। ହ୍ୟାଲୋ ବାପା, କୋଉଠି ଅଛ? ବଜାରରେ? ହଁ, ଆସିଲା ବେଳେ 2-3 କେଜି ମଟନ ଆଣିଲେ ହୁଅନ୍ତାନି? ଆଜି କଣ କହିଲୁ, ଆଜି ବଡ ଦିନ ନା, ଆଇଁଷ ଖାଇବାକୁ ଇଚ୍ଛା ହଉଥିଲା। କଣ କହିଲ, ଖାସି ମାଂସ 1000 ଟଙ୍କା? ହଉ, ବୁଢୀ ଛେଳି ଗୋଟେ ନେଇ ଆସୁନ, ତା ଦାମ ବି 1000 ଟଙ୍କା। ହଉ, କୁକୁଡ଼ା ଗୋଟେ ନେଇ ଆସୁନ, ତା ଦାମ ବି 300 ଟଙ୍କା। ହଉ, ମାଛ ନେଇ ଆସୁନ, ମାଛ ସିଏ ବି 300 ଟଙ୍କା। ହଉ, ଚିଙ୍ଗୁଡି କି କଙ୍କଡା? କଣ କହିଲ, ସେଥିରେ ହାତ ମାରି ହବନି। ହଉ, ଗୋଟେ କାମ କର, ରାବଲ ଶୁଖୁଆ କେଜି ନେଇ ଆସୁନ। କଣ କହିଲ, ତା କେଜି ବି 400 ଟଙ୍କା। ଛି, ଆଜି ଲାଗୁଛି ବୋଧେ ଆଇଁଷ ଖାଇ ହବନି। କୋଉଥିରେ ଗୋଟେ ଡିସକାଉଣ୍ଟ ନାହିଁ। ଟିକେ ଭଲ କି ପଚାରୁନ ସେ ମାଂସ ଦୋକାନକୁ। ସେ ଯାହାକୁ 1000 ବିକୁ କି 1500 ବିକୁ, ଆମର ତ ଗରିବ ଘର, ଆମକୁ କେଜିଏ କନ୍ତର ଦଉ ବୋଧେ 50 କି 100 ଟଙ୍କା ଦବୁ ବୋଲେ। ଭଲ କି ପଚାରୁନ, ମନା କରୁଛି। ହଉ, ଏ ବେପାର କଥା, କୋଉଠୁ 50 ଟଙ୍କା ଆସିବ, କୋଉଠୁ 50 ଟଙ୍କା ଯିବ। ସେମିତି ଛୋଟ ଲୋକ ଭଳିଆ ହେଲେ କେମିତି ହବ? କଣ କହିଲ, ସେ ମନା କରୁଛି। ହଉ, ଯଦି ସେ ଆମ ଦୁଃଖ ବୁଝୁନି, ଜୋର ଜବରଦସ୍ତି କରିବା ଠିକ ନୁହେଁ। ହଉ ଛାଡ, ଆଜି କୋବିରେ ଦିନ ଚଳେଇଦବା ଆଉ। ଏ କୋବି କଣ, ଆମ ଘର ପାଖରେ 4-6ଟା କାଳି କୁକୁର ବୁଲୁଛନ୍ତି, ସେମାନଙ୍କ ଭିତରୁ ଜଣକୁ ଛେଲି ଦେଲେ ବଡ ଦିନ ହେଇଗଲା ଆଉ। ଏ ମାମା।